ସବସ୍କ୍ରାଇବ୍ କରନ୍ତୁ ଇନଫିନିଟି ଓଡ଼ିଆ ଚ୍ୟାନେଲକୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ। ତ ନୋଟ୍ ଫାଇଭ୍ ପ୍ରୋର ବଢ଼ିଆ ବିଜନେସ୍ ପରେ ଏମ୍ଆଇ ନେଇକି ଆସିଛି ତାର ନୋଟ୍ ସିକ୍ସ ପ୍ରୋ, ଯୋଉଟାକି ଆଜି ଦେଖିବା ଏଇ ଭିଡ଼ିଓରେ। ଯେ ନୋଟ୍ ସିକ୍ସ ପ୍ରୋ ଆପଣ କିଣିବାକୁ ଚାହିଁବେ ନା ନୋଟ୍ ଫାଇଭ୍ ପ୍ରୋ, ତ ବେଟର କୋଉଟା ହବ, ନୋଟ୍ ଫାଇଭ୍ ପ୍ରୋ ନା ନୋଟ୍ ସିକ୍ସ ପ୍ରୋ? ଆଉ ନୋଟ୍ ସିକ୍ସ ପ୍ରୋରେ ଏମିତି କ'ଣ ଅଛି ଯୋଉଟା ଆପଣ କିଣିବାକୁ ବାଧ୍ୟ ହେବେ, ଆଉ କ'ଣ ଥିଲା ନୋଟ୍ ଫାଇଭ୍ ପ୍ରୋର ଡିମେରିଟ୍ ଯୋଉଥିପାଇଁ କି ନୋଟ୍ ସିକ୍ସ ପ୍ରୋ ଆସିଲା? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ରଞ୍ଜନ, ଆପଣମାନେ ଦେଖୁଛନ୍ତି ଇନଫିନିଟି ଓଡ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ଆପଣଙ୍କର କିଛି ବି ସଜେସନ୍ ଅଛି ତଳେ କମେଣ୍ଟ କରନ୍ତୁ, ଆଉ ଯୋଉ ବ୍ଲଗ୍ ଭିଡ଼ିଓ ଆମର ଆସୁଛି ସେ ସବୁ ଯାଇ ଦେଖନ୍ତୁ, ଆଉ ସେଟା କେବଳ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ, ଯୋଉଟା ଗୋଟେ ନୂଆ ଚ୍ୟାନେଲ ଖୋଲା ହବ ସେଇଥିରେ ହିଁ ଅପଲୋଡ଼ ହବ। ତ ଭାଇ, ନୋଟ୍ ଫାଇଭ୍ର ସକ୍ସେସିଭ୍ ବିଜନେସ୍ ପରେ ଏବେ ଆସିଛି ନୋଟ୍ ସିକ୍ସ ପ୍ରୋ, ଯୋଉଟାକି କାଲି ଲଞ୍ଚ ହେଇଯାଇଛି 12:00 ଆଉ ଆଜି ଫାର୍ଷ୍ଟ ସେଲ୍ ଅଛି 12:00। ତ ଆଜି ହେଉଛି 30 November, ଯୋଉଟାକି ଆଜି ସେଲ୍ ଅଛି। ତ ନୋଟ୍ ଫାଇଭ୍ ପ୍ରୋରେ କ'ଣ ଥିଲା ଡିମେରିଟ୍ ଆଉ କ'ଣ ଥିଲା ମେରିଟ୍ ଦେଖିବା। ତ ମେନ୍ ଯଦି ଆମେ ଡିସପ୍ଲେ ଉପରେ କହିବା, ଏଥିରେ ଆସୁଥିଲା 5.99 inch ଡିସପ୍ଲେ, ଫୁଲ୍ HD ପ୍ଲସ୍ ଆସୁଥିଲା, ଆଉ ନଚ୍ ଆସୁନଥିଲା, ଯୋଉଟାକି ଗୋଟେ ନର୍ମାଲ ଡିସପ୍ଲେ ଦେଖାଯାଉଥିଲା। ଆଉ ଏଥିରେ ଆଡ଼ଭାଣ୍ଟେଜ୍ ଅଛି, ଆପଣଙ୍କୁ 6.26 ଡିସପ୍ଲେ ମିଳୁଛି ଇଞ୍ଚିର, ଆଣ୍ଡ ଫୁଲ୍ HD ପ୍ଲସ୍ ମିଳୁଛି, ଆଣ୍ଡ ଯୋଉ ନଚ୍ ଆସୁଛି ସେଇ ଯୋଗୁଁ ଏହାର ଆସ୍ପେକ୍ଟ ରେସିଓ ହେଉଛି 18:9। ଆପଣଙ୍କୁ ଗୋଟେ ମସ୍ତ ଲୁକ୍ ଦେବ, ଯୋଉଟାକି ଏବେ ରିସେଣ୍ଟଲି ଚାଲିଛି ନଚ୍ ବାଲା ଫୋନ୍, ଯୋଉଟାକି ଆପଣ ପ୍ରିଫର କରିବେ କିଣିବା ପାଇଁ, ଯୋଉଟାକି ଗୋଟେ ଷ୍ଟାଇଲିଶ ଲୁକ୍ ଦେବ। ଆଣ୍ଡ ଏହାର ପଛପଟ ଯୋଉ ଡିଜାଇନ୍ ଅଛି, ଯୋଉ ଏମିତି ଦୁଇଟା ଆସୁଛି ଲୁହା ପ୍ୟାନେଲ ପରେ ଯୋଉ ଅଛି ଆପଣଙ୍କର ପଛପଟେ ଆଲୁମିନିୟମ ପ୍ୟାନେଲ, ତା ପଛପଟେ ଯୋଉ ଦୁଇଟା ଆସୁଛି ସେ ଡିଜାଇନ୍ଟା ଚେଞ୍ଜ ହେଇକି ଗୋଟେ ଅଲଗା ଡିଜାଇନ୍ ହେଇଛି। ଦେନ୍ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କର ମେନ୍ ଜିନିଷ ହେଉଛି ଡିସପ୍ଲେ ପରେ କ୍ୟାମେରା। ତ କ୍ୟାମେରା ସେଇ ସେମ୍ ଆସୁଛି 12 MP ପ୍ଲସ୍ 5 MP, ଏଥିରେ ବି ସେଇ 12 MP ପ୍ଲସ୍ 5 MP ଆସୁଛି। କିନ୍ତୁ ଯୋଉ ନୋଟ୍ ଫାଇଭ୍ ପ୍ରୋରେ ଆସୁଥିଲା ଓନ୍ଲି 20 MP ଫ୍ରଣ୍ଟ କ୍ୟାମେରା, ଏଥିରେ ଆସୁଛି 20 MP ପ୍ଲସ୍ 2 MP, ଯୋଉଥିରେ କି ଆପଣଙ୍କୁ ଡେପ୍ଥ ସେନ୍ସିଂ ଦେବ, ଆଉ ଭଲ ସେଲ୍ଫିରେ ବି ପୋର୍ଟ୍ରେଟ୍ ମୋଡ଼ର ଆପଣ ଫାଇଦା ନେଇପାରିବେ। ଦେନ୍ ଯଦି ଆମେ ଆଗକୁ ଯିବା, ମେନ୍ ଜିନିଷ ହେଉଛି ବ୍ୟାଟେରୀ ଆଣ୍ଡ ପ୍ରୋସେସର। ତ ପ୍ରୋସେସର୍ରେ କିଛି ବି ଆଡ଼ଭାଣ୍ଟେଜେସ୍ ନାହିଁ, ଏଥିରେ ଯୋଉ 636 ଥିଲା ଅକ୍ଟାକୋର୍ ପ୍ରୋସେସର ସେଥିରେ ବି ସେଇ ପ୍ରୋସେସର୍ ଯାଉ ସେମ୍ ଆଡ୍ରିନୋ ଅଛି, ଟିକିଏ ଅପଗ୍ରେଡ଼ କରିଥିଲେ ବେଟର୍ ହେଇଥାନ୍ତା, ବଟ୍ ଠିକ୍ ଅଛି ଚଳିବ। ଆଉ ତାପରେ ଆପଣ ଦେଖିବାକୁ ଗଲେ ଯଦି ଦେଖିବେ ବ୍ୟାଟେରୀ, ବ୍ୟାଟେରୀ ବି ସେ ସେମ୍ ଅଛି, କିନ୍ତୁ ନୋଟ୍ ଫାଇଭ୍ ପ୍ରୋରେ କ୍ୱିକ୍ ଚାର୍ଜ 2.0 ସପୋର୍ଟ କରିଥିଲା, ଆଉ ନୋଟ୍ ସିକ୍ସ ପ୍ରୋରେ 3.0 ସପୋର୍ଟ କରୁଛି, କିନ୍ତୁ ଚାର୍ଜର ଆପଣଙ୍କୁ ସେଇ ନର୍ମାଲ ଚାର୍ଜର ଦେଖିବାକୁ ମିଳିବ, ଆପଣଙ୍କୁ ଅଲଗାରେ କିଣିବାକୁ ପଡ଼ିବ ଯେଉଁ କ୍ୱିକ୍ 3.0 ଚାର୍ଜ। ଆଣ୍ଡ ଦେନ୍ ଆପଣ ଯଦି ଆସିବେ ମେନ୍ ଜିନିଷ ଉପରକୁ, ଯେ ସିକ୍ୟୁରିଟି କେଉଁ ମାସର ଅଛି, ସିକ୍ୟୁରିଟି ରିଜନ୍, ତ ସିକ୍ୟୁରିଟି ରିଜନ୍ ସେଇ ଅକ୍ଟୋବର ମାସର ଅଛି, ସେଇଥିରେ ଆସୁଥିଲା ଆପଣଙ୍କର ବୋଧେ ତା ପ୍ରିଭିୟସ୍ ମନ୍ଥର, ଆଣ୍ଡ MIUI 8 ଆସୁଛି ଏବେ, ଯେଉଁ MIUI 9 sorry 10 ଆସିଛି ସେଇଟା ଏକଦମ ମାନେ ଦେଖିଲେ ଆପଣ ପୁରା ଝାବେରା ହେଇଛି, ତ ତା ପାଇଁ ଗୋଟେ ନେକ୍ସଟ ଭିଡ଼ିଓ କରିବା। ତ ଏଇ ଥିଲା କିଛି କ୍ୱିକ୍ କମ୍ପାରିଜନ, ସାଇଡ୍ ବାଇ ସାଇଡ୍ କମ୍ପାରିଜନ, ଯଦି କିଛି ମୁଁ ଛାଡ଼ି ଯାଇଥାଏ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ଯେଉଁଟାକି ମେନ୍ ଜିନିଷ ଆମେ ଓଡ଼ିଆ ଲୋକ ହଉ କି ଆମେ ଇଣ୍ଡିଆନ୍ ଲୋକ ହଉ ପ୍ରିଫର କରୁଛେ, ଯେ ଭାଇ କେତେ ପଇସାରେ ମିଳିବ, ଯେଉଁଟାକି ଆଜି ଅଛି ସେଲ୍ ଏକ୍ସକ୍ଲୁସିଭଲି ଫ୍ଲିପକାର୍ଟରେ ଆଉ MI ୱେବସାଇଟ୍ରେ, ତ ଆପଣ MI ଆପ୍ରେ ବି ଯାଇ କିଣିପାରିବେ, 13,999 ଅଛି, ଆଉ ଯେଉଁଥିରେ ଆପଣଙ୍କୁ ମିଳିଯିବ 13,999, 4 GB ରାମ୍, 64 GB ଭ୍ୟାରିଏଣ୍ଟର। ଆପଣଙ୍କ ପାଖରେ ନୋଟ୍ ଫାଇଭ୍ ପ୍ରୋ ଅଛି, ତାହେଲେ ଆପଣଙ୍କୁ କୌଣସି ବି ଅପଗ୍ରେଡ଼ କରିବାର ଦରକାର ନାହିଁ ନୋଟ୍ ସିକ୍ସ ପ୍ରୋ କିଣିବାର। ଯଦି ଆପଣ ନୂଆ କିଣିବାକୁ ଚାହୁଁଛନ୍ତି ନୋଟ୍ ଫାଇଭ୍ ପ୍ରୋ ବଦଳରେ ଆପଣ ନୋଟ୍ ସିକ୍ସ ପ୍ରୋ କିଣିପାରିବେ, କାହିଁକିନା ଏଥିରେ ଆପଣଙ୍କୁ ମିଳିଯାଉଛି ସେଲ୍ଫି କ୍ୟାମେରା, ଡୁଆଲ୍ ସେଲ୍ଫି କ୍ୟାମେରା ମିଳିଯିବ, ଆଉ ଡିସପ୍ଲେଟା ଟିକିଏ ବଡ଼ ନୁହେଁ, ବହୁତ ବଡ଼ ଦେଖିବାକୁ ମିଳିଯିବ, ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି ନଚ୍ ବାଲା ଡିସପ୍ଲେ ମିଳିଯିବ। ଯଦି ଆପଣ ନୂଆ ଫୋନ୍ କିଣୁଛନ୍ତି ତାହେଲେ ବେଟର ହେବ କି ଆପଣ ନୋଟ୍ ସିକ୍ସ ପ୍ରୋ କିଣନ୍ତୁ ନୋଟ୍ ଫାଇଭ୍ ପ୍ରୋ ବଦଳରେ। ତ ଗୋଟେ ଛୋଟ କମ୍ପାରିଜନ ଭିଡ଼ିଓ ଥିଲା ସାଇଡ୍ ବାଇ ସାଇଡ୍, ଯଦି ଆପଣ କିଛି ସମଞ୍ଜସନ ଅଛି ଆଉ କେଉଁ ଫୋନ୍ ଉପରେ କମ୍ପେୟାର କରିଅଛି, ଯେମିତିକି Realme 2 Pro, ଯେମିତିକି ଆସୋସ୍ M1 Pro ଅଛି, ଯଦି ଆପଣ ଚାହୁଁଛନ୍ତି ତାହେଲେ ତଳେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।